ଖାଇଲେ ଘିଅ ଟିକେ ମୁଣ୍ଡରେ ମାରିଦେବେ କି ପାଦରେ ମାରିଦେବେ। ପ୍ରସାଧନ ସାମଗ୍ରୀ ଗ୍ରହଣ କରିପାରିବେ ନାହିଁ। ଏତେ ବଡ ଶୀତ, ଏତେ ବଡ କଷ୍ଟ, ସବୁ ତାକୁ ସହିବେ। ତାପରେ କୌପୀନ ଗ୍ରହଣ କରିବେ। କୌପୀନ ଯେତେବେଳେ ଧାରଣ କରିବେ 7 ବର୍ଷ ପରେ, ସେତେବେଳେ ଅଢେଇ ହସ୍ତ ପରିମିତ ଚାଖଣ୍ଡେ ମାତ୍ର ଚଉଡ଼ାରେ କୌପୀନକୁ ଭାଙ୍ଗିକିରି ସେ କୌପିନୀ ପିନ୍ଧିବେ ଏବଂ ଖଣ୍ଡିଏ ସ୍କନ୍ଧରେ ଧାରଣ କରିବେ। ନିଷ୍ଠା ଅଧିକରୁ ଅଧିକ ତୀବ୍ରତର ହବ। ଦୀର୍ଘ 21 ବର୍ଷ ପରେ ଯେତେବେଳେ ବଳକଳ ଧାରଣ କରିବେ, ସେତେବେଳେ ଏ ବୃକ୍ଷର ବଳକଳ, କୁମ୍ଭୀ ବୃକ୍ଷର ପଟକୁ, ଚାଖଣ୍ଡେ ମାତ୍ର ପଟକୁ, ଶୁଷ୍କ କାଷ୍ଠ ପଟକୁ ସେ ବଳକଳ ପରିଧାନ କରିକିରି ଗ୍ରହଣ କରିବେ। ଶୀତ ରାତିରେ ପ୍ରଭୁ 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 ଡାକି ଡାକିକିରି ସମୟ ଅତିବାହିତ କରୁଥିବେ। କେତେ କଷ୍ଟ, ସ୍ୱଳ୍ପ ନିଦ୍ରା। ରାତି 3ଟା ବେଳ ଠାରୁ ସ୍ନାନ ଶୌଚ ହୋଇକିରି ଜୋରନ୍ଦା ଗାଦିରେ ଯୋଉମାନେ ନୀତି ଉପାସନା କାର୍ଯ୍ୟ କରୁଛନ୍ତି, ସେମାନେ ରାତି 2ଟା ସମୟରେ ଉଠନ୍ତି। ସାଇରନ ବାଜେ, ରାତି 2ଟା ସମୟରେ ସେମାନେ ସମସ୍ତେ ଉଠିକିରି ସ୍ନାନ ଶୌଚ ହୋଇକିରି ଯାଇକି ନୀତି ପୂଜା କାର୍ଯ୍ୟ କରିବାକୁ ସମୟ ପାଏ ନାହିଁ। ଦୌଡ଼ି ଦୌଡ଼ିକି ଯାଇକିରି ସେ ନୀତି ପୂଜା କାର୍ଯ୍ୟ କରନ୍ତି। ଏ ବଳକଳଧାରୀ ବାବା ମହୋଦୟ ମାନେ ବର୍ଷାରେ ଓଦା ହେଇ ଭିଜି ଭିଜି ଏବଂ ଶୀତରେ ଥରି ଥରି, କପିଳାସିଆ ପବନ ହଉଥିବ, ଗାଦି ମନ୍ଦିରରେ ଯେତେବେଳେ ସେ ନୀତି ଉପାସନା କାର୍ଯ୍ୟ କରୁଥିବେ, କେତେ ବଡ କଷ୍ଟ। ଏତେ ବଡ ନିଷ୍ଠା କଷ୍ଟରେ ଜୀବନ ଯାତ୍ରା ନିର୍ବାହ କରିକିରି ପ୍ରଭୁ ପରମବ୍ରହ୍ମଙ୍କୁ ସେ ଉପାସନା କରିବେ, ଭକ୍ତି କରିବେ। ମହିମା ଧର୍ମର ଯୋଉ ଭକ୍ତି, ଇଏ ବୈଷ୍ଣବୀୟ ଭକ୍ତି ନୁହେଁ। ମହିମା ଧର୍ମ ଭକ୍ତି, ବୈଷ୍ଣବ ଧର୍ମ ଉତ୍କଳ ଭୂମିକୁ ଆସିଥିଲା। ମହିମା ଧର୍ମ ନା ବୈଷ୍ଣବ ଧର୍ମ ଉତ୍କଳ ଭୂମିକୁ ଆସିଥିଲା। ଭକ୍ତି ପ୍ରବଣ